ବିବାହ ବନ୍ଧନରେ ବାନ୍ଧି ହେଲେ ଅଲିଉଡ୍ ଜଗତର ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତା ମହାନ୍ତି। ଫାଇନାଲି 7 ବର୍ଷର ଭଲ ପାଇବା ଏବେ ସଫଳ ହୋଇଛି। ଆସନ୍ତୁ ଦେଖିବା ମନୋଜ ଓ ଅର୍ଚ୍ଚିତାଙ୍କ ବିବାହର କିଛି ସୁନ୍ଦର ଫଟୋ। ଯଦି ଆପଣମାନଙ୍କୁ ଭଲ ଲାଗେ ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ସର୍ବପ୍ରଥମେ ମୋ ଚ୍ୟାନେଲ ମାଧ୍ୟମରେ ପାଇବେ। ମୁଁ ଏତିକି ପ୍ରାର୍ଥନା କରୁଛି ଯେ ମହାପ୍ରଭୁ ଜଗନ୍ନାଥ ଏହି ଯୋଡ଼ିକୁ ସବୁବେଳେ ଖୁସିରେ ରଖିଥାନ୍ତୁ। ତ ଦର୍ଶକ ବନ୍ଧୁ, ମନୋଜ ଓ ଅର୍ଚ୍ଚିତାଙ୍କ ଯୋଡ଼ି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବର୍ତ୍ତମାନ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।